ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆଜି ଆମର ଅଣ୍ଡା ତରକାରୀ ହେବ। ଅଣ୍ଡା ତରକାରୀ କ'ଣ ପାଇଁ ହେଲା ଜାଣିଛନ୍ତି? ଆଜି ରବିବାର। ବାପା କିଛି ଗାଁ ବଜାରରୁ ଯାଇ ଆଇଁଷ କିଛି ନ ଆଣିବାରୁ ଭାଇ ଯାଇକିନି ଆମ ଗାଁ ପଞ୍ଚୁଆ ଭାଇଙ୍କ ଦୋକାନରୁ ଯାଇକିନି ଅଣ୍ଡା ନେଇ ଆସିଥିଲା। ଆଉ ମା ଅଣ୍ଡା ସିଝଉ ସିଝଉ ଭାଇର ମୋର, ମା ଅଣ୍ଡା ସିଝଉ ସିଝଉ ଭାଇର ମୋର ଆମେ ତାକୁ ଅଧା ଖାଇ ଦେଇଥିଲୁ। ସିଏ ଗୋଟେ ଖାଇ ଦେଇଥିଲା, ମୁଁ ଗୋଟେ ବି ଖାଇ ଦେଇଥିଲି। ମା ଆସିକି ଦେଖିଲା, ଆରେ, ଅଣ୍ଡା କୁଆଡ଼େ ଗଲା? ଅଣ୍ଡା ଦୁଇଟା କ'ଣ ଗାୟବ ଅଛି? କୁଆଡ଼େ ପଳେଇଲା? ଭାଇ କହିଲା, ମୁଁ ଅଣ୍ଡା ଗୋଟେ ଖାଇ ଦେଇଛି। ମୋ ଚୁପକିନି ଖାଇ କହିଲି, ମୁଁ ବି ଗୋଟେ ଖାଇ ଦେଇଛି। ତାପରେ ଅଣ୍ଡା ଭଜା ହେଲା। ଅଣ୍ଡା ଭଜା ଯେମିତି ହେଲା, ତା ଅଣ୍ଡା ଭଜା କଲର୍ରୁ ଦେଖିକିନି ଭାଇର ମୋର ପୁଣି ଗୋଟେ ଗୋଟେ ଅଣ୍ଡା ଖାଇଦେଲୁ। ସେ ଅଣ୍ଡାର ଚୋପା ଖାଇଦେଲା, ମୁଁ ଅଣ୍ଡାର କେଶର ଖାଇଦେଲି। ମା ବାଣ୍ଟଟା ବୁଡ଼ିଗଲା ତରକାରୀ ହେଲା ବେଳେ। ମା ଅଣ୍ଡା ବାଣ୍ଟ ବୁଡ଼ିଗଲା, ମା କେଶର ଲଗେଇକିନି ଭାତ ଖାଇଲା। ଆଉ ଆମେ ପୁଣି ଅଣ୍ଡା ଦୁଇ ଦୁଇଟା ଖାଇଲୁ। ଅଣ୍ଡା ତରକାରୀ ହେଲା ମାନେ ସିଝା ଖାଇବୁ, ଭଜା ଖାଇବୁ, ତରକାରୀ ଖାଇବୁ। ଆପଣମାନଙ୍କ ଘରେ ବି ଏମିତି ଖାଉଥିବେ ନା, ଭାଇ ଭଉଣୀ ମିଶିକିନି? ଆମ ଘରେ ତ ଆମେ ଏମିତି ତରକାରୀ ହେଲା ବେଳକୁ ଆଉ ଅଣ୍ଡା ଥାଏ ପାଞ୍ଚ ଛଅଟି ଖଣ୍ଡେ। ଆମେ